ମାନେ ତୁମ ସମସ୍ତଙ୍କୁ ସୁସ୍ୱାଗତ। ଜଗନ୍ନାଥଙ୍କର ଅପାର ଆଶୀର୍ବାଦ ତୁମମାନଙ୍କ ଉପରେ ଥାଉ। ତ ପିଲେମାନେ, ଆମେ ପୂର୍ବବର୍ତ୍ତୀ କାଳାଂଶରେ ଗଣିତ ମଜାର ଦଶମିକ ବିଷୟରେ ଜାଣିଥିଲେ। ସଂଖ୍ୟାକୁ କେମିତି ଭଗ୍ନାଂଶକୁ ଦଶମିକରେ ପରିଣତ କରାଯାଏ। ଆଜି ଆମେ ଜାଣିବା ଦଶମିକ ସଂଖ୍ୟାର ଯୋଗ। ହେଲେ ଦଶମିକ ସଂଖ୍ୟାର ଯୋଗ କଲାବେଳେ କେତୋଟି କଥା ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସେସବୁ କଥାକୁ ମୁଁ ଲେଖିଦେଇଛି। ଦଶମିକ ସଂଖ୍ୟାକୁ ଯୋଗ କଲାବେଳେ ପ୍ରଥମେ ସ୍ଥାନୀୟ ମାନ ଅନୁସାରେ ସଜେଇ ଲେଖିବା। ତାପରେ କ'ଣ କରିବା ନା ଦଶମିକ ମିଶାଣ ବା ଫେଡ଼ାଣ କରିବା। ମିଶାଣ ପରେ ମିଶାଣ ଫଳରେ ପିଲେ ଦେଖିବା ଯେଉଁ ସଂଖ୍ୟାରେ ସବୁଠାରୁ ଅଧିକ ସଂଖ୍ୟକ ଦଶମିକ ଅଂଶ ଥିବ ସେହି ସଂଖ୍ୟାର ଦଶମିକ ଅଂଶ ଅନୁସାରେ ମିଶାଣ ଫଳରେ ଆମେ ଦଶମିକ ବିନ୍ଦୁ ଦେବା। ଏବେ ମୁଁ ତୁମକୁ ଗୋଟେ ଉଦାହରଣ ଦେଖେଇବି। ଦେଖ, ମୁଁ ଲେଖିଛି 4.03 2.143। ଆଉ କେମିତି ଲେଖିଛି ଦେଖ, 4.03 ଲେଖିଲି, ତାପରେ 2.143 ଲେଖିଲି। ଆଚ୍ଛା, ଏଠି କିଛି ନଥିଲା, ଏଥିପାଇଁ ଗୋଟେ 0 ଦେଲି, କାରଣ ଏଠି ଦଶମିକ ପରେ 3ଟା ସ୍ଥାନ, ଏଠି ଦଶମିକ ପରେ 2ଟି ସ୍ଥାନ। ତ ତାହେଲେ ଆମେ ଏ କ୍ଷେତ୍ରରେ କ'ଣ କରିବା ନା ଯେଉଁ ସ୍ଥାନଟି ଖାଲି ପଡ଼ିଯିବ ସେ ସ୍ଥାନଟିରେ 0 ଦେଇଦେଲେ। ବର୍ତ୍ତମାନ ମୁଁ ମିଶାଇଲି 0 3 3 4 3 7 0 1 1 4 2 6 6.173। ତାପରେ ପିଲେ ଆଉ ଗୋଟେ ମୁଁ ମିଶାଣ କରୁଛି। ଦେଖ, 2.7 3.25 ଓ 0.85, ଆକୁ ଆମେ କ'ଣ କହିଥିବୁ ନା 0.85 ମିଶାଇ ଦିଅ। ଦଶମିକରେ କିଛି ନାହିଁ ପୂର୍ବରୁ। 2.7 7 ମାନେ 7ର ଡାହାଣ ପଟେ ଏଠି ଦେଖ, ଏଠି ଯୋଡ଼େ ଅଙ୍କ ଅଛି, ଏଠି ଯୋଡ଼େ ଅଛି, ଏଠି ଦଶମିକ ପରେ ଗୋଟେ ଅଛି, ତେଣୁ ସେଥିପାଇଁ ଆମେ ଦେଇଦେଲେ 0। ଦଶମିକ ବିନ୍ଦୁର ଡାହାଣ ପଟେ 0 ଦେଲେ ତାର ମୂଲ୍ୟ କିଛି ରହେ ନାହିଁ, ତେଣୁ ଆମେ ଏଠି 0 ଦେଇଦେଲେ। ଏବେ ମିଶାଇବା 5 5 10 0 ରଖିନେଲା 1 8 2 10 7 17 1 18 8 ରଖିନେଲା 1 3 2 5 1 6। ଉତ୍ତର ଆସିବ 6.80 ବା 6.8। କାହିଁକି ନା ଦଶମିକ ବିନ୍ଦୁର ଡାହାଣ ପଟେ 0ର ମୂଲ୍ୟ କିଛି ନଥାଏ। ଏବେ ଆମେ ବିୟୋଗ ଦେଖିବା। 6.3ରୁ ମୁଁ 2.35 ବିୟୋଗ କରିବି। 6.3 ମାନେ 6 1 3 ଦଶାଂଶ, 2.35 ମାନେ 2 1 3 ଦଶାଂଶ 5 ଶତାଂଶ। ତେଣୁ ଆର ଶତାଂଶରେ କିଛି ନାହିଁ, ମାନେ ମୁଁ ଏଠି 0ଟିଏ ଦେଇଦେଲି। ଏବେ ଫେଡ଼ିବା। ବର୍ତ୍ତମାନ ଫେଡ଼ିଲା ବେଳେ ଆମେ ଦଶମିକ କଥା ଭୁଲିଯିବା। 0ରୁ 5 ଯିବନି, ଆଇଲା 1 10 0 10, 10ରୁ 5 ଗଲେ 5, ଏ ଘରେ ରହିଲା 2, 2ରୁ 3 ଯିବନି, ଆଇଲା 1 10, 1 10 2 12, 12ରୁ 3 ଗଲେ 9, ଏ ଘରେ ଆଉ ରହିଲା 5, 5ରୁ 2 ଗଲେ 3, 3.95। ସେଇଭଳି 4.23ରୁ ଫେଡ଼ିବା 3.4 3.487। କେମିତି ଫେଡ଼ିବା ଦେଖ, 4.23 ସ୍ଥାନୀୟ ମାନ ଅନୁସାରେ ସଜେଇ ଲେଖିଦେବା। 3.487। ପିଲେମାନେ ଏବେ ଗାର ପକାଇଦେବା। ଦେଖିବା ଆର 3ଟା ଅଙ୍କ ଦଶମିକ ପରେ, ଆର 2ଟା ଅଙ୍କ। ଗୋଟେ ଅଙ୍କ ପାଇଁ ଆମେ କ'ଣ କରିବା ନା 0 ବସେଇ ଦେବା। ଏବେ ଫେଡ଼ିବା। 10ରୁ 7 ଗଲେ 3, ଏ ଘରେ ଆଉ ରହିଲା 2, 2ରୁ 8 ଯିବନି, ଆଇଲା 1 10, 1 10 2 12, 12ରୁ 8 ଗଲେ 4, ଏ ଘରେ ରହିଲା 1, 1ରୁ 4 ଯିବନି, ଆଇଲା 1 10, 1 10 1 11ରୁ 4 ଗଲେ 7। ଦଶମିକ ଦେଇଦିଅ, 3 3 ହେଲେ 0। ତ ଏହିଭଳି ଭାବରେ ଆମେ ଦଶମିକ ଫେଡ଼ାଣ ମିଶାଣ କରିବା। ମୁଁ କିଛି ଏଠି ଦେଉଛି, ଦଶମିକ ମିଶାଣ ଫେଡ଼ାଣ କରିକିରି ପଠାଇବି। ତୁମେମାନେ ଅଭ୍ୟାସ କରିବ, ତୁମର ଅଭ୍ୟାସକୁ କରି ଆଣିବା।
ଏଠି HW ହେଲା ଗଣିତ ମଜାର ଅଭ୍ୟାସ। ରହୁଛି ପିଲାମାନେ, ତାପରେ ଆମେ ଅନଲାଇନ୍ କାଳାଂଶ କରିବା।